ଶ୍ରୀ ସାଇରାମ। ପରମ ପ୍ରେମମୟ ଭଗବାନ ବାବାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଏଠାରେ ଉପସ୍ଥିତ ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ମୋର ସପ୍ରେମ ସାଇରାମ। ବାବା କହନ୍ତି, ସର୍ବପ୍ରଥମେ ନାମ ଓ ରୂପ ପ୍ରୟୋଜନ। ସେହି କାରଣରୁ ଅବତାର ଆସିଥାନ୍ତି, ଯାହାଫଳରେ ତାଙ୍କୁ ଭଲ ପାଇହେବ, ଭକ୍ତି କରିହେବ, ପୂଜା କରିହେବ। ସେ ଯେ ଅନାମ ଓ ଅରୂପ, ତା ଉପଲବ୍ଧି କରିହେବ। 1926 ମସିହା ନଭେମ୍ବର 23 ତାରିଖ ବାବା ଈଶ୍ୱରମା ଓ ପେଦାବେଙ୍କରାଜୁଙ୍କ ଅଷ୍ଟମ ସନ୍ତାନ ଭାବେ ଧରାବତରଣ କଲେ। ତାଙ୍କ ଘରେ ଥିବା ମୃଦଙ୍ଗ ଓ ତାନପୁରା ପ୍ରଭୃତି ନିଜେ ନିଜେ ସଙ୍ଗୀତ ମୂର୍ଚ୍ଛନା ଶୁଣାଇବାରେ ଲାଗିଲେ। ସେଠାକାର ପରମ୍ପରା ଅନୁଯାୟୀ ନବଜାତ ଶିଶୁଟିକୁ ଏନ୍ତୁଡ଼ିଶାଳର ଗୋଟିଏ କଣରେ ତାଳପତ୍ର ଉପରେ ସଯତ୍ନରେ ଶୁଆଇ ଦିଆଗଲା ଏବଂ କିଛି କ୍ଷଣ ପରେ ଦେଖାଗଲା ଯେ ଶିଶୁର ଶଯ୍ୟା ତଳେ ଗୁଡ଼େଇ ହୋଇ ରହିଛି ଗୋଟିଏ ନାଗ। କିଛି ସମୟ ପରେ ତାହା ଆପେ ଆପେ ଅଦୃଶ୍ୟ ମଧ୍ୟ ହୋଇଗଲା। ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ ଯେ ସାପଟି ଆଦିଶେଷ। ପିଲାଦିନେ ତାଙ୍କର ଚମତ୍କାର ଲୀଳାରୁ ଗୋଟିଏ କହୁଛି। ଥରେ ସ୍କୁଲ ଗଲାବେଳେ କିଛି ବଗୁଲିଆ ପିଲା କିଛି ବେଙ୍ଗ ଧରି ସେମାନଙ୍କୁ କଷ୍ଟ ଦେଇ ଆନନ୍ଦ ଉପଭୋଗ କରୁଥିଲେ। ଭଗବାନ ନିଜ ସନ୍ତାନମାନଙ୍କର ଦୁଃଖ ସହିଥାନ୍ତେ କିପରି? ତାଙ୍କ ଦୃଷ୍ଟିରେ ତ ସମସ୍ତେ ସମାନ। ସେ ସେମାନଙ୍କୁ ନିର୍ଦ୍ଦେଶ ଦେଲେ ବେଙ୍ଗମାନଙ୍କୁ ମୁକ୍ତ କରିବା ପାଇଁ। ମାତ୍ର ପିଲାମାନେ ବେଙ୍ଗଗୁଡ଼ିକୁ ମୁକ୍ତ କରିଲେନି, ଭଗବାନଙ୍କ ନିର୍ଦ୍ଦେଶ ନ ମାନିଲେ। ଭଗବାନ ସେମାନଙ୍କୁ କୋମଳ ସ୍ୱରରେ କହିଲେ, ତମେମାନେ ଘୋଡ଼େ ଟୋକେଇର ଘୋଡ଼ଣୀଟି ଖୋଲି ଦିଅ। ଯେତେବେଳେ ପିଲାମାନେ ବେଙ୍ଗ ଟୋକେଇର ଘୋଡ଼ଣୀଟି ଖୋଲିଦେଲେ, ପାରା ଗୁଡ଼ିକ ପାରା ବେଙ୍ଗ ଗୁଡ଼ିକ ପାରା ପାଲଟି ଆକାଶକୁ ଉଡ଼ିଗଲେ। ଏହି ଚମତ୍କାର ମାଧ୍ୟମରେ ସ୍ୱାମୀ ଆମକୁ ଏହି ଶିକ୍ଷା ଦେଲେ ଯେ ଯେବେ ଈଶ୍ୱରଙ୍କ କୃପା ଥାଏ, ସେବେ ଜୀବନ ଜଞ୍ଜାଳରେ ବେଙ୍ଗ ପରି ଛଟପଟ ହେଉଥିବା ମଣିଷ ପାରା ପରି ଆକାଶକୁ ଉଡ଼ିଯିବେ। ଆମେ ସମସ୍ତେ ଅତି ଭାଗ୍ୟବାନ ଯେ ଅବତାର ପୁରୁଷଙ୍କୁ ଗୁରୁ ରୂପରେ ପାଇଛେ। ଆମକୁ ଅନୁଭବ କରିବାକୁ ହେବ ଯେ ଗୁରୁଙ୍କ ଚରଣରେ ଆଶ୍ରା କରିପାରିଲେ ହିଁ ଏ ଦୁସ୍ତର ଜଞ୍ଜାଳମୟ ସାଗର ଅତିକ୍ରମ କରିହେବ। ମାନସ ଭୁଜରେ ଗୁରୁ ଚରଣମ୍, ଦୁସ୍ତର ଭବ ସାଗର ତରଣମ୍। ସାଇରାମ।